ଓଡ଼ିଆ ଡକ୍ 2.0କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଆଉ ପାଆନ୍ତୁ ଲାଟେଷ୍ଟ ଅପଡେଟ୍ ଓଡ଼ିଶା ବିଷୟରେ। ନିଷ୍ଠା ଓ ଅଧ୍ୟବସାୟ ଫଳରେ ଜଣେ ସଫଳ ଅଭିନେତା ହୋଇପାରିଛନ୍ତି ଅନୁଭବ ମହାନ୍ତି। ତାଙ୍କୁ କୁହାଯାଉଛି ଅଲିଉଡ୍ ସୁପରଷ୍ଟାର। ଆଜି ହେଉଛି ଏହି ସୁପରଷ୍ଟାରଙ୍କ ଜନ୍ମଦିନ। ଆଜି ସେ 37 ବର୍ଷରେ ପାଦ ଦେଇଛନ୍ତି। 1981 ମସିହା ଡିସେମ୍ବର 24 ତାରିଖରେ କଟକରେ ଜନ୍ମ ହୋଇଥିଲେ ଅନୁଭବ ମହାନ୍ତି। ସେ କଟକସ୍ଥିତ ଡିଏଭି ପବ୍ଲିକ୍ ସ୍କୁଲରେ ନିଜ ସ୍କୁଲ ଶିକ୍ଷା ଶେଷ କରି ଖ୍ରୀଷ୍ଟ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଫିଲ୍ମକୁ ଆସିବା ପୂର୍ବରୁ ସେ ଓଡ଼ିଆ ଆଲବମରେ ପାଦ ଦେଇଥିଲେ। ଆଲବମ୍ ଜଗତରେ ଲୋକପ୍ରିୟତା ହାସଲ କରିବା ପରେ 2004ରେ ପ୍ରଥମେ ସ୍ୱର୍ଗତ ହର ପଟ୍ଟନାୟକ ନିର୍ଦ୍ଦେଶିତ ଫିଲ୍ମ I love ୟୁରେ ତାଙ୍କୁ ସୁଯୋଗ ମିଳିଥିଲା। ଫିଲ୍ମଟି ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ଫିଲ୍ମଟି ମଧ୍ୟ ସୁପରହିଟ୍ ହୋଇଥିଲା। ତାଙ୍କ ପରେ ସେ ଗୋଟିଏ ପରେ ଗୋଟିଏ ଫିଲ୍ମ କରିଚାଲିଲେ। ସେ 50ଟିରୁ ଅଧିକ ମଧ୍ୟ ଫିଲ୍ମ କରିଛନ୍ତି। ସେ ବଙ୍ଗାଳୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ପ୍ରଥମ ବଙ୍ଗାଳୀ ଫିଲ୍ମ ଥିଲା ସାଥୀ ଆମର। ଯେହେତୁ ଅନୁଭବ ଏତେ ଭଲ ଅଭିନେତା, ସମସ୍ତେ ଭାବୁଥିବେ ପିଲାବେଳୁ ବୋଧେ ସେ ଅଭିନେତା ହେବାକୁ ଚାହୁଁଥିବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଥିଲା। ଗତ ବର୍ଷ ଜୁନ୍ ମାସରେ ଓଡ଼ିଶା ରିପୋର୍ଟରକୁ ଦେଇଥିବା ଏକ ସାକ୍ଷାତକାରରେ ଅନୁଭବ କହିଥିଲେ ଯେ ସେ ଭାରତୀୟ ସେନାରେ ଯୋଗ ଦେବାକୁ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ତାଙ୍କର ସେ ସ୍ୱପ୍ନ ପୂରଣ ହୋଇପାରିଲାନି। ଅନୁଭବ କହିଥିଲେ, "ମୋର ବହୁତ ଇଚ୍ଛା ଥିଲା ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବା ପାଇଁ। ମାଟ୍ରିକ ପାସ୍ କଲା ପରେ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଥିଲି। ତାପରେ କିଛି ସମସ୍ୟା ଆସିବାରୁ ତେଣୁ ମୁଁ ଆଉ ସେ ଦିଗରେ ଆଗେଇ ପାରିଲିନି। ଭଗବାନଙ୍କର ବୋଧେ ଆଉ କିଛି ଇଚ୍ଛା ଥିଲା। ତେଣୁ ମୁଁ ଏଇ ଅଭିନୟ କ୍ଷେତ୍ରକୁ ଆସିଲି। ମଡେଲିଂ କଲି, ମ୍ୟୁଜିକ୍ ଭିଡ଼ିଓରେ କାମ କଲି, ତାପରେ ଫିଲ୍ମ କଲି। ଭଗବାନ ଗୋଟିଏ ପରେ ଗୋଟିଏ ସଫଳତା ଦେଇ ଚାଲିଥିଲେ।"